ওয়েলকম টু মাই ଚ୍ୟାନେଲ୍। ମୁଁ ସବେତ ରାୟ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ। ଦେଖନ୍ତୁ ଆମେ ଆସି ପହଞ୍ଚିଛୁ ଯିବୁ ପୌରପାଳିକାରେ। ଦେଖନ୍ତୁ ବାସୁଦେବ ମାର୍କେଟ। ଖାଇଥିଲି ମଟନ୍ ଖାଇଥିଲି 6 ପିସ୍। ହୋଟେଲ ରାଧିକା ଆମେ ଖାଇବାକୁ ବସିଛୁ। ଆସନ୍ତୁ ଦେଖିବା। ସମାନରେ ମାଛ ଖାଇବେ ନା ମାଛ ଖାଇନି। ଛତୁ 2 ପିସ୍ ଦେ। नो 2 ପିସ୍ ଦେ। ବାସ୍ ବାସ୍ ବରା ନା ନା ଛତୁ ଖାଇବି। କାଟିଲ ଛତୁ ଛତୁ ମାଛ ନା ଛୁଡେ lemon